कोरोना महामारी समय रे चालुछि देह बेपार सरकारक कोविड कटकणा को फुकरी होटल मालिक कारबार चलाइछन्ति। भद्रक रे खुलमखुला बेपार चलिछि। स्ट्रिंग ऑपरेशन रे सामना को आसीछि घटना। सबटु आश्चर्यर कथा, होटल ठु मात्र 500 मीटर दूर रे गोटे पटे जिलापालक कार्यालय रहिछि, अन्य पटे रहिछि सहरांचल थाना। सहरर प्रवेश पथरे एमिति घटना घटुथुवा बेले जिला प्रशासन एवं पुलिस प्रशासन पाखरे खबर नाही। जणक परे जणे देहजीवी आसुछन्ति होटल को, ग्राहक मानकर भी धाडी लागिछि। मालिक गेट पाखरे जगिछन्ति, ग्राहक भितर को जाए डील करुछंती, राणी महुमाछी रेट फाइनल करुछंती। ए दृश्य होछि भद्रक जिला टाउन थाना अधीनस्थ बंद छक निकट एक लज रो। बंद छक बस स्टैंड निकटरु मात्र 100 मीटर दूर रे थिबा लज रे निर्द्वंद्वरे बेपार चलिछि। न्यूज 7 हाथ रे एही प्रमाण लागिछि, कैमरा रे कैद होइछि एही सबुर पूरा घटना। लॉजरे सेक्स रैकेट चलुछि, राणी महुमाछी चलाइछि पूरा नेटवर्क। लॉकडाउन कटकणा को भी डर नाही। शुणंतु केमिति चलिछि ग्राहक एवं राणी महुमाछी भितर डील, जेउथरे सिंहभाग राणी महुमाछी रहुछि। सबुठ बड़ कथा होछि देहजीवींकर स्वास्थ्य प्रति भी खातिर नाही। कोविड समय रे ज्वर हेले भय रहिछि। जणे देहजीवींकर ज्वर होइथिबा निजे राणी महुमाछी कहुछि एहाकु जेमिति खातिर नाही कहार। 700 टंका रे डील फाइनल होउछि। ए भितरु राणी महुमाछीर 500, देहजीवींकर 200, पुणी कोविड कटकणा जोगु शीघ्र लज बंद होइ जइबो बोली मध्ये चेताइ देउछन्ति राणी महुमाछी। आउ नन मो मो जाके से आउ मेहनत आउ न आउ न आदे ये मान ए आउ नन ई केते केते आओ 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 कत्ते दो कत्ते सब करी बने रूम भोड़ा से 700 टका दे दे छाड़ दे आराम काम मारे को 200 रन तक 500 रन काम करी आराम से आओ ना अजय पंडा आम प्रतिनिधि रही संपर्क में अधिक सूचना पे अजय खबर प्रसारण होगा पर कौन वर्तमान भद्रक प्रतिक्रिया ଦେଖନ୍ତୁ ମନୋଜ, ଏଇ ଯୋଉ ଦେହ ବ୍ୟବସାୟ ଆଜିର ନୁହଁ, ପୂର୍ବରୁ ବହୁତ ଦିନ ହେଲା ସେଠି ଚାଲି ଆସୁଥିଲା ବୋଲି ଅଭିଯୋଗ ହେଇଛି। ବିଭିନ୍ନ ସମୟରେ ପୋଲିସ ମଧ୍ୟ ରେଡ୍ କରିଛି, କିନ୍ତୁ କେବଳ ଗୋଟିଏ ଜାଗା ନୁହଁ, ବିଭିନ୍ନ ଭଦ୍ରକ ସହରରେ ବିଭିନ୍ନ ଯୋଉ ଲଜ୍ ରହିଛି ବିଭିନ୍ନ ସମୟରେ ଦେହଜୀବୀ ମାନେ ଧରା କୁ ପୋଲିସ ଧରିଛି ଏବଂ ଯୁବକ ମାନଙ୍କୁ ମଧ୍ୟ ଧରିଛି। ତେଣୁକରି ଏଇ ଯୋଉ କଟକଣା ବର୍ତ୍ତମାନ କୋଭିଡ ର ଲାଗିଛି, ତାକୁ ମଧ୍ୟ ସେ କଟକଣାକୁ ମଧ୍ୟ ଫୁକ କରିଦେଇଛନ୍ତି। ଯେତେବେଳେ ଯୋଉ ରାଣୀ ମହୁମାଛି ଜଣଙ୍କ କଥା ହଉଛନ୍ତି ଗ୍ରାହକଙ୍କ ସହିତ, ସେତେବେଳେ ତାଙ୍କୁ କହୁଛନ୍ତି ଯେ ଆଜି ଆମ ପାଖରେ 2 ଜଣ ଅଛନ୍ତି ଏବଂ ଜଣଙ୍କୁ ଜ୍ୱର ହେଇଛି ଏବଂ ଅନ୍ୟ ଜଣେ ଅଛନ୍ତି। ତାପରେ ରେଟ୍ ଫାଇନାଲ ହଉଛି, ପ୍ରଥମେ 800 ଟଙ୍କାର ରେଟ୍ ଫାଇନାଲ ହଉଛି ଏବଂ ତାପରେ ଯେତେବେଳେ ଗ୍ରାହକ ଜଣକ ଆଉ ଟିକେ କହିଛନ୍ତି ରେଟ୍ କମେଇବା ପାଇଁ, ସେତେବେଳେ ସେ 700 ଟଙ୍କା ରେଟ୍ କରୁଛନ୍ତି ଏବଂ କହୁଛନ୍ତି ଯେ 500 ଟଙ୍କା ମୋର ଏବଂ 200 ଟଙ୍କା ତାଙ୍କର। ଏମିତି କହିବା ପରେ ସେ ଯେତେବେଳେ କହୁଛନ୍ତି ଯେ ଅନ୍ୟ କେହି ଅଛନ୍ତି କି ନାହିଁ, ତ ସେତେବେଳେ ରାଣୀ ମହୁମାଛି କହୁଛନ୍ତି ଯେ ବର୍ତ୍ତମାନ କରୋନା ସମୟ, ଆଉ କେହି ଆସିପାରୁନାହାନ୍ତି, ଆଉ ଯାହା କରିବାର ଅଛି ଶୀଘ୍ର କରନ୍ତୁ କାରଣ ଗୋଟାଏ ବେଳେ ହୋଟେଲ ବନ୍ଦ ହେବ। କିନ୍ତୁ ଯେତେବେଳେ ଗ୍ରାହକ ଜଣକ ଯାଉଛନ୍ତି, ସେତେବେଳେ ଯୋଉ ଲଜ୍ ର ମାଲିକ ବା ଦାୟିତ୍ୱ ଥିବା ଲୋକ ସେ ବ୍ୟକ୍ତି ଜଣକ ତଳେ ଚେୟାର ପକେଇ ବସୁଛନ୍ତି ଏବଂ ସେ କହୁଛନ୍ତି ଯେ ଭିତରକୁ ଯାଆନ୍ତୁ, ଆସିଗଲେନି। କିନ୍ତୁ ଏଇ ଯୋଉ ଇନ୍ଦ୍ରମଣି ଗେଷ୍ଟ ହାଉସ ଯୋଉଟା କୁହାଯିବ, ସେ ଭଦ୍ରକ ବନ୍ଦ ଛକ ଠାରୁ ମାତ୍ର 200 ମିଟର ଦୂର ଏବଂ ଯୋଉ କହିବା ଭଦ୍ରକ ସହରାଞ୍ଚଳ ଥାନା ଅଛି, ତା ଠାରୁ ମାତ୍ର 1 କିଲୋମିଟର ମଧ୍ୟ ପଡିବ। କିନ୍ତୁ ବନ୍ଦ ଛକ ହଉଛି ଜନବହୁଳ ଅଞ୍ଚଳ, ବିଭିନ୍ନ ଜିଲ୍ଲାରୁ ଲୋକମାନେ ସେଠାକୁ ଆସୁଛନ୍ତି ରହୁଛନ୍ତି ଏବଂ ସେଇ ଯୋଉ କମ୍ପ୍ଲେକ୍ସ ରହିଛି ସେଠାରେ ବିଭିନ୍ନ ଯୋଉ ଦୋକାନ ମଧ୍ୟ ଅଛି। କିନ୍ତୁ ସେଠାକୁ ଯୋଉ ଷ୍ଟ୍ରିଙ୍ଗ ଅପରେସନ ଜଣାପଡୁଛି ଯେ ବିଭିନ୍ନ ସମୟରେ ବହୁ ସଂଖ୍ୟାରେ ମହିଳାମାନେ ଆସନ୍ତି। କିନ୍ତୁ ଏଇ ଯୋଉ କଟକଣା ବର୍ତ୍ତମାନ ରହିଛି, ଯୋଉ କରୋନାର କଟକଣା, ତା ସତ୍ତ୍ୱେ ରାଣୀ ମହୁମାଛି ଆଣିଛନ୍ତି ଯୋଉ ଦେହଜୀବୀ ମାନଙ୍କୁ ଆଣିକି ରଖିଛନ୍ତି ଏବଂ ବ୍ୟବସାୟ କରୁଛନ୍ତି, ଆଉ ଯେଉଁମାନେ ମଧ୍ୟ ଯାଉଛନ୍ତି ଭିତରକୁ ତାଙ୍କୁ ସୁରକ୍ଷା ଦଉଛନ୍ତି ମାଲିକ, କାରଣ ମାଲିକ ତଳେ ଜଗିକି ରହୁଛନ୍ତି। ଆଉ ଯଦି ଉପରର ସ୍ଥିତି ଦେଖିବା ଷ୍ଟ୍ରିଙ୍ଗ ଅପରେସନରେ
ଉପରେ ଯାହା ସ୍ଥିତି ରହିଛି ଯେ କୌଣସି ଭାବରେ ଗୋଟେ ବିଶ୍ରାମାଗାରର ସ୍ଥିତି ଦେଖାଯାଉ ନାହିଁ। ଗୋଟିଏ ବଡ଼ ରୁମ୍ ରହିଛି ଏବଂ ସେଥିରେ ଲଗାତାର ଭାବେ ବେଡ୍ ଗୁଡ଼ିକ ପକାଯାଇଛି ଏବଂ ରାଣୀ ମହୁମାଟି ଜଣକ ସେଠାରେ ଡିଲ୍ କରୁଛନ୍ତି। କିନ୍ତୁ ଗ୍ରାହକ ଯେତେବେଳେ ପଚାରୁଛନ୍ତି ଯେ ଦେହଜୀବୀଙ୍କୁ ଯେ ଆପଣ କେତେ ଟଙ୍କା ମିଳୁଛି, ତ ସେତେବେଳେ ପିଙ୍କି ଉଠୁଛନ୍ତି ରାଣୀ ମହୁମାଟି। ସେ କହୁଛନ୍ତି ଯାହା କହିବାର ଅଛି ମୋ ସହିତ କଥା ହୁଅ, ଯଦି କୌଣସି କାମ ନାହିଁ ଏଠୁ ଜଲ୍ଦି ପଳେଇ ଯାଉ। ତ ଏଇ ଯୋଉ ସ୍ଥିତି ଏଟା କେବଳ ଗୋଟେ ଯୋଉ ପୋଲିସର ନିଶ୍ଚିତ ଭାବରେ ଗୋଟେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ପୋଲିସ ଯେତେବେଳେ ଗଣମାଧ୍ୟମ ପାଖରେ ଖବର ପହଞ୍ଚୁଛି, ଯେତେବେଳେ ସାଧାରଣ ଲୋକ ଜାଣିପାରୁଛନ୍ତି, ତ ସେତେବେଳେ ପୋଲିସ ପାଖରେ ଖବର ନିଶ୍ଚିତ ଭାବରେ ଥାଇପାରେ। ତ ଏବେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନର ସମୟ ଅଛି, କାରଣ ଯୋଉ ଅଛନ୍ତି ଯୋଉ ଦେହଜୀବୀ ସେତେବେଳେ ଜଣଙ୍କର ଦେହ ଖରାପ ଅଛି ବୋଲି ରାଣୀ ମହୁମାଟି କହୁଛନ୍ତି, ତାଙ୍କୁ ଜ୍ୱର ହେଇଛି ବୋଲି। ତାହେଲେ ଏମିତି ସ୍ଥିତିରେ ଯେତେବେଳେ କରୋନାର ଯୋଉ ଲକ୍ଷଣ ରହିଛି ତା ମଧ୍ୟରେ ଜ୍ୱର ମଧ୍ୟ ରହିଛି, ଜଣଙ୍କର ଯଦି ଶରୀର ତାପମାତ୍ରା ଅଧିକ ଥାଏ କିନ୍ତୁ ସେ ମଧ୍ୟ କରୋନା ସଂକ୍ରମିତ ହୋଇଯାଇପାରନ୍ତି, ତାହେଲେ ସେମିତି ସ୍ଥଳରେ ପୁଣି ସେମିତି ଜଣେ ଜ୍ୱର ରହୁଛି। କେତେ ଦିନ ଧରିକି ସେଠି ଏଭଳି ଭାବେ କାରବାର ଚାଲିଛି? ଦେଖନ୍ତୁ ମନ, ପୂର୍ବରୁ ବହୁତ ଦିନ ହେଲା ଚାଲି ଆସୁଥିବାର ଅଭିଯୋଗ ହୋଇଥିଲା। କିଛି ଦିନ ପୂର୍ବରୁ ସେତେବେଳେ ମଧ୍ୟ ରେଡ୍ ହୋଇଥିଲା ଏବଂ ରେଡ୍ ବେଳେ କୌଣସି ଲୋକ ଉଦ୍ଧାର ହେଇପାରିନଥିଲେ, କୌଣସି ଦେହଜୀବୀ କିମ୍ବା କୌଣସି ଗ୍ରାହକ ସେଠି ନଥିଲେ। କିନ୍ତୁ ପୂର୍ବରୁ ବହୁତ ଥର ରେଡ୍ ହୋଇଛି ସେଇ ଯୋଉ ସେଇ ବିଶ୍ରାମାଗାରରେ ଏବଂ ତା ଛଡ଼ା ସହରର ଅନ୍ୟାନ୍ୟ ଅଞ୍ଚଳ ମଧ୍ୟ ରେଡ୍ ହୋଇଛି। କିନ୍ତୁ ଯେହେତୁ ରହୁଛି ବନ୍ଦ ଛକ ଗୋଟେ ସହରର ମୁଖ୍ୟ କେନ୍ଦ୍ରସ୍ଥଳ କହିପାରିବା, ସେଠି ବସ୍ ଷ୍ଟାଣ୍ଡ ରହିଛି, ବାଲେଶ୍ୱରକୁ ବସ୍ ଯାଉଛି, ଭୁବନେଶ୍ୱରକୁ ବସ୍ ଯାଉଛି, ଜିଲ୍ଲାର ବିଭିନ୍ନ ଅଞ୍ଚଳର ଲୋକ ଆସୁଛନ୍ତି ସେଇ ଜାଗାରେ ରହୁଛନ୍ତି, ତେଣୁ ନିଶ୍ଚିତ ସମ୍ବେଦନଶୀଳ ସ୍ଥାନ। ସେଠାରେ ପେଟ୍ରୋଲିଂ ଭ୍ୟାନ୍ ରହୁଛି, ଟ୍ରାଫିକ ପୋଲିସର ଟ୍ରାଫିକ ଟାୱାର ମଧ୍ୟ ରହିଛି ଏବଂ ଯଦି କହିବା ତ ଜିଲ୍ଲାପାଳଙ୍କ ଅଫିସ ଠାରୁ ମାତ୍ର 500 ମିଟର ଦୂର ହବ ସେଇ ଯୋଉ ଲଜଟି, ତ ସେଠି ବେଧରକ ଭାବରେ ଚାଲୁଛି ଦେହ ବ୍ୟବସାୟ। ତ ପୋଲିସ ପାଖରେ ନିଶ୍ଚିତ ଭାବରେ ଯାହା ଖବର ଥିବ ବୋଲି ଆମେ ଅନୁମାନ କରୁଛୁ, କାରଣ ଯେତେବେଳେ ସାଧାରଣ ଲୋକ ଜାଣିଛନ୍ତି, ଯେତେବେଳେ ସେଠାରେ ଗଣମାଧ୍ୟମ ପହଞ୍ଚି ପାରୁଛି, ତ ପୋଲିସ ନିଶ୍ଚିତ ଭାବରେ ଖବର ଥିବ। କିନ୍ତୁ ହୁଏତ କୌଣସି କାରଣରୁ ରେଡ୍ ହୋଇଥାଇ ନପାରେ କିମ୍ବା ଯୋଉ ମାଲିକ ଜଗୁଛନ୍ତି ଭିତରର ସ୍ଥିତି କିଛି ଅଲଗା ଥିବ। କିନ୍ତୁ ଆଉ ଗୋଟେ ବଡ କଥା, ଯେତେବେଳେ ଆମେ ଦେଖୁଛନ୍ତି ଯେ ଯୋଉ ରାଣୀ ମହୁମାଟି ଜଣକ ତାଙ୍କର ଯୋଉ ବେଶଭୂଷା କହୁଛି, ସେ ଯେମିତି ସେଇ ହୋଟେଲ ମଧ୍ୟରେ ରହୁଛନ୍ତି, କିନ୍ତୁ ଯେହେତୁ କଟକଣା ରହିଛି ଦିନ 2ଟା ପରେ ବନ୍ଦ ହେଇଯାଉଛି। ଏମାନେ ଅଜୟ, ଏମାନେ ସମସ୍ତେ ବାହାରୁ ଆସିଛନ୍ତି ନା ଓଡ଼ିଶାର? ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେହଜୀବୀଙ୍କ ସହିତ ଯୋଉ କଥା ହେଉଛନ୍ତି ସେପଟେ ସ୍ପଷ୍ଟ ଭାବରେ ଏଇଟା ଜଣାପଡୁଛି ଯେ ସେ ହେଉଛନ୍ତି ଭଦ୍ରକ ଜିଲ୍ଲାର ବୋଲି। କାରଣ ସେ କହୁଛନ୍ତି ଯେତେବେଳେ ରାଣୀ ମହୁମାଟି କହୁଛନ୍ତି ଯେ ଦିନ 2ଟା ବେଳେ ହୋଟେଲ ବନ୍ଦ ହେଇଯିବ, ସେତେବେଳେ ଦେହଜୀବୀ ଜଣ କହୁଛନ୍ତି ଯେ ମୋର କିଛି ଜିନିଷ କିଣିବାର ଅଛି ବଜାରରେ, ତେଣୁକରି ମତେ ଶୀଘ୍ର ଯିବାକୁ ପଡିବ। ତ ଗ୍ରାହକ ସେତେବେଳେ ଯେତେବେଳେ ସେ ତାଙ୍କ କଥାରେ ସାଟିସ୍ଫାଏ ହେଇନାହାନ୍ତି, ସେ ପଚାରୁଛନ୍ତି ଆଉ କେହି ଦେହଜୀବୀ ଅଛନ୍ତି କି ନାହିଁ। କିନ୍ତୁ ଷ୍ଟ୍ରିମ୍ରେ ଏଇଟା ଜଣାପଡୁଛି ଯେ ସେଇ ଯୋଉ ଜାଗାରେ 2 ଜଣ ଦେହଜୀବୀ ଥିଲେ, କିନ୍ତୁ ଜଣକୁ ଜ୍ୱର ହେଇଥିଲା ବୋଲି ସେ ପଳେଇ ଆସିଥିଲେ ଏବଂ ଆଉ ଜଣେ ଦେହଜୀବୀ ଥିଲେ। ଏ ଖବର ଅଜୟ ପ୍ରସାରିତ ହେବା ପରେ ଏହାକୁ ନେଇକି ଭଦ୍ରକ ସହରରେ ଚର୍ଚ୍ଚା ଆରମ୍ଭ ହେବା ପରେ ପୁଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ସେମିତି କିଛି ସୂଚନା? ଦେଖନ୍ତୁ ବର୍ତ୍ତମାନ ଯାଏଁ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯାହା ଆମ ପାଖରେ ଖବର ଅଛି ଭଦ୍ରକରେ ନିଶ୍ଚିତ ଭାବରେ ଏ ବିଷୟରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ତେଣୁ ଗୋଟେ ସମ୍ବେଦନଶୀଳ ସ୍ଥାନରେ ତ ଏମିତି ଯୋଉ ଲଜ୍ ରହିଛି ପୁରା ବସ୍ ଷ୍ଟାଣ୍ଡରୁ ମାତ୍ର 200 ମିଟର ଦୂରରେ, ସେ ଜାଗାରେ ଯଦି ଦେହ ବ୍ୟାପାର ହଉଛି, ତ ତେଣୁକରି ପୋଲିସ ଉପରେ ନିଶ୍ଚିତ ଲୋକମାନେ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି ସେମାନେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି, ତେଣୁ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ଆକ୍ସନକୁ ଆସିବ ବୋଲି ଆମେ ଆମ ପାଖରେ ଯାହା ସୂଚନା ଆସୁଛି ମନକୁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ପଣ୍ଡା ଆମ ଭଦ୍ରକ ପ୍ରତିନିଧି ଥିଲେ, ଯେଭଳି ସୂଚନା ଦେଉଥିଲେ ଯେ ଲଜ୍ ମାଲିକଙ୍କ ଜାଣତରେ ସବୁକିଛି ଚାଲିଛି, ବାହାରେ ଲକଡାଉନ, ଲଜ୍ ଭିତରେ ଏସବୁ ଡିଲ୍ ହେଉଛି, ଦେହଜୀବୀ ଦେହ ବେପାର କରୁଛନ୍ତି, ରାଣୀ ମହୁମାଛି ଭିତରେ ରହି ଡିଲ୍ କରୁଛନ୍ତି। ସବୁଠୁ ବଡ଼ କଥା ଏହା ହେଉଛି ଯେ ଜଣେଙ୍କୁ ଜ୍ୱର ହୋଇଛି ସେ କଥା ମଧ୍ୟ ସ୍ପଷ୍ଟ ଭାବେ ସେମାନେ କହୁଛନ୍ତି, କିନ୍ତୁ ଏସବୁ କାରବାର ଏବେ ବି ଜାରି ରହିଛି। ଯାହାଙ୍କର ଦେହ ଅସୁସ୍ଥ ରହିଛି, ଜ୍ୱର ହୋଇଛି, ହୁଏତ କରୋନା ସଂକ୍ରମିତ ସେ ହୋଇଥାଇପାରନ୍ତି, ସେ ସବୁକୁ ମଧ୍ୟ କାହାର ଖାତିର ନାହିଁ। ଅପେକ୍ଷା ଏ ଖବର ପ୍ରସାରିତ ହେବା ପରେ, ଏହାକୁ ନେଇ ଭଦ୍ରକରେ ଚର୍ଚ୍ଚା ଆରମ୍ଭ ହେବା ପରେ, ବୁଦ୍ଧିଜୀବୀମାନେ ଏହାକୁ ନାପସନ୍ଦ କରିବା ପରେ ପୁଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।